ମନ୍ତ୍ରୀ ଭାଇ, ଗଛ ଛାଇରେ ପୋଖରୀ ପାଖରେ ପବନ ଖାଇକି ଆମ୍ବ ଖାଉଛ। ମନ୍ତ୍ରୀ ଭାଇ, ଆମର ଯୋଉ ଆମ୍ବ ଖାଉଛ, ଦେଶୀ ଆମ୍ବ, ଏ ଦେଶୀ ଆମ୍ବ ଖାଇଲେ ଦେହ ପାଇଁ ଭଲ ନା ଆମର ଯୋଉ ବଜାରରୁ ଆସୁଛି ବିଦେଶୀ ଆମ୍ବ, ବିଦେଶୀ ଆମ୍ବ ଖାଇଲେ ଦେହ ପାଇଁ ଭଲ? ଦେହ ପାଇଁ ଭଲ କୋଉଟା ଏ କହିବେ? ଫଳ ଭିତରେ ରାଜା ହେଉଛି ଆମ୍ବ। ଆଉ ଖରାଦିନେ ମୁଖ୍ୟତଃ ଆମ୍ବ ଦେହ ପାଇଁ ଭଗବାନଙ୍କର ଗୋଟେ ଅବଦାନ କହିଲେ ଚଳେ। ଆମ୍ବ ମୁଖ୍ୟତଃ ତା ଦେହରେ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ। ଆଉ ଏଇ ଯେଉଁ ଖରାଦିନ ଖରା ତାତିରୁ ରକ୍ଷା କରିବା ପାଇଁ ମଧ୍ୟ ତାର ବହୁତ ପେଟ ପାଇଁ ବହୁତ ଉପକାର ଥାଏ। ଆମେ ଯେମିତି ମ୍ୟାଙ୍ଗୋ ଜୁସ୍ ଖାଉଛେ, ବିଭିନ୍ନ ଦୋକାନରେ କିଣିକିରି ବଟଲ ଖାଉଛେ, ତାକୁ ବି ଜୁସ୍ କରି ଆପଣମାନେ ପିଇପାରିବେ। ମୁଁ ବି ପ୍ରାୟ ଗୋଟେ ଗୋଟେ ଟାଇମ୍ରେ 10-15ଟି ଆମ୍ବ ଖାଇସାରିଲା ପରେ ବି ଖାଇଦିଏ। ତାର ଲାଭ କ'ଣ ନା ସେ ବଡିଟାକୁ ପୁରା କୁଲ୍ କରିବ, ନିଦ ବି ଭଲ ହବ। ଆପଣ ଦେଖନ୍ତୁ, ଥରେ ଖାଇକିରି ଦେଖିବେ, ନିଦ ବି ଭଲ ହବ। ଖରାଦିନେ ଗରମରେ ଲୋକ ଛଟେଇ ପଟେଇ ହଉଥିବେ, କିନ୍ତୁ ତାକୁ ପାଞ୍ଚ ସାତଟା ଖାଇଦେଲା ପରେ ଦେଖିବେ ଆପଣଙ୍କୁ ନିଦ ମାଡ଼ିବ। ପୁଣି ତାର ଶରୀର ଉପରେ ତାର ଗୋଟେ ପ୍ରଭାବ ବହୁତ ରହିଛି। ଆମର ଯେମିତି ଗୋଟେ ଆପଣ ଗୋଟେ ଆମର ବିଶ୍ୱନାଥ ବା ଯୋଉ ଶିବଙ୍କ ପାଖରେ ଯେଉଁ ଜଣେ ଅଭିଷେକ କରୁଛି ଦେଖିବେ, ତାଙ୍କୁ ସେଠି ଗୋଟେ ଲେଖା ହେଇଥିବ ଯେ ମାନେ ଋତୁ ଫଳ, ଋତୁ ଫଳ ଆପଣ ଗୋଟେ ଦେବେ। ଅର୍ଥାତ୍ ଯୋଉ ପୂଜା ସମୟରେ ଗୋଟେ ମାନେ ଗୋଟେ ଫଳ ଦେବେ, ଯୋଉଟା ତା ନାଁ ଋତୁ ଫଳ। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ ଯୋଉ ଋତୁରେ ଯୋଉ ଫଳ, ଠାକୁର ବି ସେଇଆ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ମଣିଷଙ୍କୁ ସେଥିରେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ସେ ଯୋଉ ଋତୁରେ ଯୋଉ ଫଳ, ସେଇଟା ଖାଇବାକୁ ଚେଷ୍ଟା କରନ୍ତୁ। ତା ଦେହରେ ଖାଇଲେ କ'ଣ ହବ ନା ଆମ୍ବ ମୁଖ୍ୟତଃ ଆମ ତା ଦେହରେ 20ରୁ ଉର୍ଦ୍ଧ୍ୱ ପ୍ରକାରର ଭିଟାମିନ୍ ଜିନିଷ ଥାଏ। ଆଉ ସ୍ପେଶିଆଲି ଆପଣ ଯଦି ତାକୁ ଖାଇବେ, ତା ଦେହରେ କ୍ୟାନ୍ସର, ହାର୍ଟ ପ୍ରୋବ୍ଲେମ୍, କୋଲେଷ୍ଟ୍ରଲ୍, ଆପଣଙ୍କ ଯଦି ବୟସ ଓଜନ ଯଦି ଆପଣ ଦେଖୁଥିବେ ବଢ଼ି ଯାଉଥିବ, ଓଜନ ବି କମିଯିବ। ଆପଣ ଯଦି ତ୍ୱଚା ବା ଶରୀରର ଯୋଉ ଖରାଦିନେ ୟାକୁ ଖାଇବା ପରେ ଆପଣଙ୍କର ଶରୀର ବି ଗ୍ଲେଜ୍ ବଢ଼ିବ। ଏସବୁ ବହୁତ ମାନେ ଉପକାରୀ ଉପାଦାନ ଗୋଟେ ଶରୀର ପାଇଁ। ତେଣୁ ଭଗବାନଙ୍କର ସର୍ଜନା ଭିତରେ ଏଇ ଯୋଉ ସବୁ ସିଷ୍ଟମ ସବୁ ବନେଇଛନ୍ତି ଭଗବାନ, ଆ ଦେହରେ ବହୁତ ଗୁଡ଼ିଏ ରହସ୍ୟ ଲୁଚିକି ରହିଛି ଏବଂ ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ଦେବା ପାଇଁ ଇଏ ବି ଗୋଟିଏ ଗୋଟିଏ ମାନେ ଔଷଧୀୟ ଗୁଣ ସହିତ ମାନେ କହିଲେ ଔଷଧୀୟ, ଔଷଧ କହିଲେ ତ ଭୁଲ ହବନି। ଆଉ ତେଣୁ ଆକୁ ଆପଣମାନେ ବହୁଳ ଭାବରେ ବ୍ୟବହାର କରନ୍ତୁ। ଆଉ ସ୍ପେଶିଆଲି ଆପଣ ଗୋଟେ ଗୋଟେ ଲୋକ କହିବେ, ଆମ୍ବଟା ଖାଇଲେ ଡାଇବେଟିସ୍ ରୋଗୀ ଖାଇପାରିବେନି। ସ୍ପେଶିଆଲି ପାଚିଲା ଆମ୍ବ ଖାଇବାଟା ହିଁ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଥାଏ, କାରଣ ସେଟା କଲରଟା ଲାଲ ଆସିଯାଏ ନା। ତେଣୁ କଞ୍ଚା ଆମ୍ବ ଯଦି ସେମାନେ ଖାଇବେ, ସେମାନଙ୍କ ଡାଇବେଟିସ୍ ବି କମିବ। ସେଇଟା ଆପଣ ମାନେ ଦେଖନ୍ତୁ, ପ୍ରାୟ କଞ୍ଚା ଆମ୍ବ ଆପଣ ଯଦି କିଏ ଡାଇବେଟିସ୍ ରୋଗୀ ଦିଏ, ତାଙ୍କୁ ବି ଖାଇଲେ। ମୁଁ ସ୍ପେଶିଆଲି ଏପରି ଯେତିକିଟି ବିଷୟରେ ଆମେ ଆଲୋଚନା କଲେ, ଆମ୍ବ ମୁଖ୍ୟତଃ ଶରୀର ପାଇଁ ଏଇ ଗ୍ରୀଷ୍ମ ଦିନେ ଖାଇବା ନିହାତି ଜରୁରୀ ଏବଂ ଏହା ଭଗବାନଙ୍କର ଗୋଟେ ଅବଦାନ ଯେ ଆପଣମାନଙ୍କ ମାନେ ସମସ୍ତଙ୍କ ପାଇଁ ଯେ ସମସ୍ତେ ଏହାକୁ ବ୍ୟବହାର କରନ୍ତୁ ଏବଂ ଶରୀର ସୁସ୍ଥ ସବଳ ରୁହନ୍ତୁ। ଆଉ ବିଭିନ୍ନ ପ୍ରକାର ରୋଗ ମୁଁ ଯାହା କହିଲି, କ୍ୟାନ୍ସର ହଉ, ହାର୍ଟ ଆଟାକ୍ ହଉ, ଡାଇବେଟିସ୍ ହଉ, କୋଲେଷ୍ଟ୍ରଲ୍ ହଉ, ଏ ବହୁତ ଗୁଡ଼ିଏ ରୋଗରେ ସାହାଯ୍ୟ କରେ ଏବଂ 20ରୁ ଉର୍ଦ୍ଧ୍ୱ ପ୍ରକାର ଭିଟାମିନ୍ ତା ଦେହରେ ସଂଶ୍ଳିଷ୍ଟ ଥାଏ। ମୁଖ୍ୟତଃ ଆମର 20 ପ୍ରକାର ମାନେ ଭିଟାମିନ୍ ଯାହା ଶରୀରରେ ନିହାତି ଦରକାର, ସେଗୁଡ଼ିକ ସବୁ ଥାଏ। ତେଣୁ ଆକୁ ନିହାତି ମାନେ ଗୋଟେ ଭଗବାନଙ୍କର ଗୋଟେ ଭୋଗ ଭାବିକିରି ଆପଣ ଆକୁ ଗ୍ରୀଷ୍ମ ଦିନରେ ନିହାତି ଖାଆନ୍ତୁ। ଆଉ ଯୋଉ ଗୋଟିଏ କଥା କହିଲେ ଯେ ଆମର ଯୋଉ ଦେଶୀ ଆଉ ବିଦେଶୀ ଫଳ, ବିଦେଶୀ ଫଳ ଠିକ୍ ନୁହେଁ, କାହିଁକିନା ସେଟା ବିଭିନ୍ନ କେମିକାଲ ଦେଇ ତାକୁ ପଚା ହୋଇଯାଇଥାଏ। ତା ଶରୀର ପାଇଁ ବହୁତ ଡେଞ୍ଜର, ବହୁତ ବିପଦ। ତେଣୁ ଆମେ ଧନୀ ଶ୍ରେଣୀୟ ଗ୍ରୁପର ନିଜକୁ ଲୋକ ଦେଖେଇବା ପାଇଁ ବହୁତ କ'ଣ ନାହିଁ, ସେ ବଜାରରୁ ଗୋଟେ ଭଲ ଫଳ ଆଣିଛୁ, କିନ୍ତୁ ସେ ଫଳ ସେଟା ଫଳ ନୁହେଁ, ସେଟା ବିପଦ ଶରୀର ପାଇଁ। ଏଇଟା ସବୁବେଳେ ଭାବିବେ। ଆପଣ କିଣିକିରି ଆଣିଲେ ବହୁତ ପଇସା ଦେଇକି, ଟଙ୍କାର ଶରୀର ନଥାଏ, ଶରୀର ପାଇଁ ଅରିଜିନାଲ ଜିନିଷ ଥାଏ। ତେଣୁ ସେଇଥିପାଇଁ ଯେକୌଣସି ମନ୍ଦିରରେ, ଶିବ ମନ୍ଦିରରେ ଦେଖିବେ, ଯୋଉଠି ଅଭିଷେକ ହେଉଛି, ସେଠି ଆପଣମାନେ ଯାଇକି ତଦାରଖ କରିବେ ଏବଂ ତାଙ୍କର ଯୋଉ ଚିଠା ଦେଖିବେ, ସେ ଯୋଉ ନନା ଦେଇଥିବେ ଅଭିଷେକ ପାଇଁ, ସେଥିରେ ଲେଖା ହେଇଥିବ ସେ ଗୋଟିଏ ୱାର୍ଡ ଯେ ଋତୁ ଫଳ। ଋତୁ ଫଳର ଅର୍ଥ ଯୋଉ ମାସରେ ଯୋଉ 12 ମାସରେ 12 ଯୋଉ ଫଳ ହେଉଛି, ସେଇ ଫଳ ଖାଆନ୍ତୁ। ତେଣୁ ଏ ଆମ୍ବ ଠିକ୍ ସେ ଭଗବାନଙ୍କର ବରଦାନ ଭଳି ଲୋକମାନଙ୍କ ପାଇଁ। ତେଣୁ ସେ ସମସ୍ତେ ତାର ବ୍ୟବହାର କରନ୍ତୁ ଏବଂ ତାର ମାନେ ତାର ପ୍ରକୃତ ଫାଇଦା ନିଜେ ସମସ୍ତେ ପାଆନ୍ତୁ ଏବଂ ଶରୀରକୁ ସୁସ୍ଥ ସବଳ ରଖନ୍ତୁ। ମନ୍ତ୍ରୀ ଭାଇଙ୍କ ଠାରୁ ଦେଶୀ ଆମ୍ବ ଖାଇଲେ କେତେ ଲାଭଦାୟକ ଜାଣିଲେ, ବହୁତ ସୁନ୍ଦର ଭାବରେ ବୁଝାଇଦେଲେ।